पांचटा वाले आज अपराहन रे कलकत्ता सेक्रेटरीट रे आज मीटिंग होची हमें आशा करू छु मीटिंग रे किसी गोटी फलप्रद तो, निश्चित तो पाबे निष्कर्ष बाहरिबो কিনা এই দুইটি যাক রাজ্য স্বার্থ এই পলিসি উপর নির্ভর করু যে আলু রাখি সে আর্থিক সামাজিক দৃষ্টিকোণ রু এবং আমার দৃষ্টিকোণ রু আমার দুইটি যাক রাজ্য স্বার্থ এতে আর ইয়ে করবা এই পরিস্থিতিতে আজ আশা করুচি যে নিশ্চিত হবে কিছু গোটে রেজাল্ট আসব এবং কাল ভাবুই স্বাভাবিক পরি दर वृद्धि घटीना पिज बर्तमान पचीस नहीं को लेकिन पियाज क्याजान सेमती कौन दर वृद्धि नहीं ପଇଁତିରିଶରୁ ଏକଚାଳିଶ ଟଙ୍କା ଆଜି ପାଇକାରୀ ଦର ବିଭିନ୍ନ ସାଇଜ ଏବଂ କ୍ଵାଲିଟି ନେଇକରି ଅଛି ଏବଂ ଇଏ କ୍ୱାଲିଟି ଆଗ ଏ ଯେଉଁ ରେଟ୍ ଅଛି ଆସନ୍ତା ଅଗଷ୍ଟ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏବଂ ଅଗଷ୍ଟ ଶେଷ ଭିତରେ ଆମର ନୂଆ ପିଆଜ ଆସିଯିବ ଆଉ ଟିକେ ରେଟ୍ ବି କମିବାର ସମ୍ଭାବନା ଅଛି ଏମିତି କୌଣସି ପାଇକାରୀ ଦର ପିଆଜର ବଢ଼ିନାହିଁ କିନ୍ତୁ ଆଜ୍ଞା ଯଦି ଯଦି କିଏ ଚାଳିଶ ଟଙ୍କା କିଣିବ ପଇଁଚାଳିଶ ଟଙ୍କା ବିକିବା ଗୋଟେ ସ୍ୱାଭାବିକ କଥା কাই তাৰ পুনি পচাশড়া অঁ তাৰ লাভ অঁ সব দেখি পঁইচালিশ চিশা কিনিলে পচাশ টকা বিকিব নিশ্চিতভাৱে তোমাৰ কিছু পিঁয়াজ ৰেট বঢ়ি যায় নাই আৰু বঢ়িব কথা সেই বঢ়ি নাই আপোনাক আপোনালোকে বেপাৰীক উৎসাহিত কৰো নে এই যা আছে ঠিক ৰেট বৰজনে কয় যে আগুৰুটেণ্ট বেছি গুৰুত্বপূৰ্ণ

ସେମାନେ ଯେଉଁମାନେ ଷ୍ଟକ୍ ରଖିଛନ୍ତି ସେମାନେ ବି କୌଣସି ଫାଇନାନ୍ସ କମ୍ପାନୀରୁ ଋଣ ନେଇଛନ୍ତି ଯଦି ଆଳୁ ଟିକି ବିକ୍ରି ନ ହୁଏ ତାହେଲେ ସେମାନେ ତାଙ୍କ ଯେଉଁ ଫାଇନାନ୍ସ କମ୍ପାନୀକୁ ତ ପେମେଣ୍ଟ କରିପାରିବେନି ତେଣୁ ଏ ଯେଉଁ ସମସ୍ୟା ଆସୁଛି ନା ସମସ୍ତଙ୍କ ଆର୍ଥିକ ଦୃଷ୍ଟିରୁ ସାମାଜିକ ଦୃଷ୍ଟିକୋଣରୁ ସବୁ ସମସ୍ୟା ଅଛି তখন ভাবু নিশ্চিতভাবে সাকাৎক প্রভাব পড়বে এবং নিশ্চিত ভাবে আজি সরকার গোটে পজিটিভ ইম্পর্টা এবং এন জিনিস গত মানে আজ হলবার রবিবার লোডিং বন্ধ করেছেন পুরো বন্ধ হয়ে যাড় আসু রাস্তার যে গাড়ি সব লাগিয়ে গোটে গোটে আসুচাতে গাড়ি সরিলে লোড ଯେଉଁଠି ଗୋଟିଏ ଦିନରେ ୱେଷ୍ଟବେଙ୍ଗଲରୁ ଗାଡ଼ି ଏଇଠିକି ଆସୁଥିଲା ସେଇଟା ଏବେ ତିନି ଦିନରୁ ଚାରି ଦିନ ଲାଗୁଛି ଏହାଦ୍ୱାରା ଦୁଇଟି କଥା ହେଉଛି ଗୋଟିଏ ତ ପରିବହନ ଖର୍ଚ୍ଚ ଅଧିକା ପଡ଼ୁଛି ଦ୍ୱିତୀୟ ହେଉଛି ଆଳୁରେ ମଧ୍ୟ ଦାଗି ହୋଇଯାଉଛି ତେଣୁ ଏ ପରିସ୍ଥିତିରୁ ଆମେ ଉଭୟ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଉଭୟ ରାଜ୍ୟ ଗୋଟିଏ ସକାରାତ୍ମକ ପଦକ୍ଷେପ ନେବା ଦରକାର ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି କେନ୍ଦ୍ର ସରକାର ନିଜ ଆଡ଼ୁ ମଧ୍ୟ ଆଦିରେ ହସ୍ତକ୍ଷେପ କରିବା ଦରକାର ଆଜି କୋଡ଼ିଏଟି ଆଳୁ ଗାଡ଼ି ଭୁବନେଶ୍ୱର ଯେଉଁ ଆଇଗଣିଆ ଆଳୁମଣ୍ଡ ଆସିଛି ଏବଂ ଓଡ଼ିଶାକୁ ପ୍ରାୟ ଦୁଇଶହ ଚାଳିଶ ପ୍ଲସ୍ ଗାଡ଼ି ଆସିଛି ଉତ୍ତରପ୍ରଦେଶରୁ ପ୍ରାୟ ପଚିଶ ତିରିଶଟି ଗାଡ଼ି ଆସିଛି ଏବଂ ରେଷ୍ଟ ଗାଡ଼ି ପଶ୍ଚିମବଙ୍ଗରୁ ଆସିଛି ଦେଖନ୍ତୁ ଆଜି ଏଇଟା ତୃତୀୟ ବୈଠକ ସେମାନଙ୍କର ମୁଁ ଭାବୁଛି ଆଜିର ବୈଠକରେ ଗୋଟିଏ ନିଷ୍ପତ୍ତି ନିଶ୍ଚିତ ଭାବେ ନିଆଯିବ ପ୍ରଥମ ବୈଠକରେ ୱେଷ୍ଟବେଙ୍ଗଲ ସରକାର ଆଳୁର ଦୁଇ ପ୍ରକାର ରେଟ୍ ନିର୍ଣ୍ଣୟ କରିଥିଲେ ଗୋଟେ ତେଇଶହ ଟଙ୍କା ଗୋଟେ ଛବିଶହ ଟଙ୍କା ଥିଲା ଓଡ଼ିଶାକୁ ଯେଉଁ ଆଳୁ ଆସୁଛି ତାକୁ ତେଇଶହ ଟଙ୍କା ରେଟ୍ରେ କରିଥିଲେ ବ୍ୟବସାୟୀମାନେ ତେଇଶ ଟଙ୍କାରେ ବ୍ୟବସାୟ କରିବାକୁ ରାଜି ଥିଲେ ସୁଦ୍ଧା ବଡ଼ରରେ ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ସେ ଆଳୁ ଓଡ଼ିଶାକୁ ଆସିପାରୁନାହିଁ ଡାଞ୍ଚି ବାଟ ଦେଇ ବୁଲି ବୁଲିକରି ଆସୁଛି ଯାହାଦ୍ୱାରା କି ଅଧିକ ପରିବହନ ଖର୍ଚ୍ଚ ପଡ଼ୁଛି ବଡ଼ ଆଶ୍ଚର୍ଯ୍ୟ କଥା ମୁଁ ବୁଝିପାରୁନାହିଁ ଗୋଟେ ରାଜ୍ୟ ସରକାର କେଉଁଭଳି ଗୋଟେ ମୌଖିକ ଭାବରେ ଗୋଟିଏ ନୀତି ପାସ୍ କରୁଛନ୍ତି ଆଉ ଛାଡ଼ିବା ପାଇଁ ମନା କରୁଛନ୍ତି ଅଥଚ ଗୋଟେ ରାଜ୍ୟ ସରକାର ଓଡ଼ିଶା ସରକାର ତାର ପ୍ରତିବାଦ କରୁନାହାନ୍ତି ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶା ସରକାର ଏହାର ପ୍ରତିବାଦ ନିଶ୍ଚିତ ଭାବେ କରିବା ଦରକାର ଏବଂ ଯେଉଁଟା ଆମର କେନ୍ଦ୍ର ସରକାର ଯିଏ ଏହାର ନିର୍ଣ୍ଣୟ ନେଇପାରିବେ ସେ ମଧ୍ୟ ନିଜ ତରଫରୁ ମଧ୍ୟ ହସ୍ତକ୍ଷେପ କରିବା ଦରକାର ଯେ ଆ ଉପରେ କେମିତି ଗୋଟେ ସକାରାତ୍ମକ ରେଜଲ୍ଟ ଆସିବା କଥା କାରଣ ଏହା ଦ୍ଵାରା ଉଭୟ ରାଜ୍ୟର ରାଜ୍ୟବାସୀଙ୍କର ଖାଉଟିଙ୍କର ସ୍ୱାର୍ଥରେ ପ୍ରତିକୂଳ ପ୍ରଭାବ ପଡ଼ୁଛି এক তেষ্টবেঙ্গাল যে ব্যবসায়ী অসী অনেক কোল্ডস্টোর মা আছে সেমান আর্থিক ক্ষতি ঘটবে আর্থিক ক্ষতি ঘটলে সামাজিক বিপন্ন সৃষ্টি হব দ্বিতীয় ওড়িশার খাউটিং স্বার্থ এখানে রয়েছে তেমন উভয় সরকার এখন নিজ নিজের কৌশি প্রকার যদি কিছু ভুলি তাকে ভুলে একে চিন্তা সাকারাৎক চিন্তাধারা রাখি আপরে গোটে পদক্ষেপ নেবে আজির মিটিংরে অর্থন পক্ষে মু আশা করছি